ଏଇ ନେ ଯାଦୁଇ ଅଣ୍ଡା। ଟିକି ଚଢ଼େଇ ବହୁତ ଦୟାଳୁ ଥିଲା ଓ ସଭିଙ୍କୁ ସାହାଯ୍ୟ କରୁଥିଲା। ଟିକି ଚଢ଼େଇ ମା ହେବାକୁ ଯାଉଥିଲା। କିଛି ନ ଖାଇ ନ ପିଇ ତା ଅଣ୍ଡା ପାଖରେ ବସି ରହୁଥିଲା। ଆଜିକୁ 15 ଦିନ ହେଇଗଲା। ମୋ ପିଲା ଅଣ୍ଡାରୁ କୌଣସି ମୁହୂର୍ତ୍ତରେ ବି ଆସିପାରନ୍ତି। ମୁଁ ବହୁତ ଖୁସି ସେମାନଙ୍କୁ ଦେଖିବା ପାଇଁ। ଏମିତି କିଛି ସମୟ ପରେ ଦୁଇଟି ଅଣ୍ଡାରୁ ଦୁଇଟି ଛୋଟ ଚଢ଼େଇ ଛୁଆ ବାହାରି ଆସିଲେ। ଗୋଟେ ପୁଅ ଚଢ଼େଇ ଆଉ ଗୋଟେ ଝିଅ ଚଢ଼େଇ। ଟିକି ସେମାନଙ୍କୁ ଦେଖି ବହୁତ ଖୁସି ହେଇଗଲା। ତମେ କଣ ମୋ ମା? ହଁ ରେ ପିଲାମାନେ, ତମେ ଦୁଇ ଜଣ ହେଲ ମୋର ପୁଅ ଝିଅ। ମୁଁ ତୁମର ମା। ଏତେ ଦିନ ପରେ ତୁମମାନଙ୍କୁ ଦେଖି ଆଜି ମୁଁ ବହୁତ ଖୁସି। ତୁମମାନଙ୍କୁ ଭୋକ ଲାଗିବଣି, ମୁଁ କିଛି ଫଳ ଆଣିଛି, ଖାଇନିଅ। ପୁଣି ପିଲାମାନେ ମାଙ୍କ ସହ କଥାବାର୍ତ୍ତାରେ ଲାଗି ପଡ଼ିଲେ। ସେତେବେଳେ ଏତେ ବହୁତ ଜୋରରେ ବର୍ଷା ହେଲା, ଟିକିର ଘର ଭିତରକୁ ପାଣି ଚାଲି ଆସିଲା। ଏକାଥରେ ଏତେ ଜୋରରେ ପବନ ହେଲା ଯେ ଟିକିର ଘରଟି ଉଡ଼ିଗଲା। ଟିକି ଆଉ ତାର ପିଲାମାନେ ପାଣିରେ ଭାସିଯିବାକୁ ଲାଗିଲେ। ହେ ପ୍ରଭୁ, ମୋ ପିଲାମାନଙ୍କୁ ରକ୍ଷା କର। ସେମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି। ସେମାନଙ୍କଠୁ ମୋତେ ଛଡ଼େଇ ନିଅନି ପ୍ରଭୁ। କିଛି ସମୟ ପରେ ଟିକି ବହୁତ ଚେଷ୍ଟା ପରେ ସେମାନଙ୍କୁ ପାଣିରୁ ବାହାର କଲା। ତା ପାଖରେ ଘର ନଥିଲା। ତା ପିଲାମାନଙ୍କୁ ନେଇ କୁଆଡ଼େ ବା ଯିବ? ମା, ମା, ଏବେ ଆମେ କୁଆଡ଼େ ଯିବା? ମା, ସେଇଠି ଗୋଟେ ଘର ଦିଶୁଛି, ଚାଲ ସେଇଠିକୁ ଯିବା। ନା ପିଲାମାନେ, ଏ ବହୁତ ଦୁଷ୍ଟ, କାହାରିକୁ ସାହାଯ୍ୟ କରେ ନାହିଁ। ଆମେ ସେଠାକୁ ଯିବା ନାହିଁ। ମା, ଆମେ ଥରେ ଚେଷ୍ଟା କରିବା। ଟିକି ପାଖରେ କିଛି ବି ଉପାୟ ନଥିଲା। ସେମାନେ ଯାଇ ପହଞ୍ଚିଲେ ମିଠୁ ଚଢ଼େଇର ଘର ଆଗରେ। ମିଠୁ ଭାଇ, ମିଠୁ ଭାଇ। ଟିକି ଚଢ଼େଇ, କ'ଣ ହେଲା ତୁମ ଘର ଆଗରେ? ମିଠୁ ଭାଇ, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ପବନରେ ଆମ ଘରଟି ଭାଙ୍ଗି ଯାଇଛି। ଆମ ପାଖରେ ରହିବାକୁ କିଛି ନାହିଁ। ମୋ ପିଲାମାନେ ଓଦା ହୋଇଯିବେ। ଆମକୁ ଟିକେ ରହିବାକୁ ଦିଅ। ନା ନା, ମୁଁ ତତେ ମୋ ଘରେ ରଖିପାରିବିନି। ତୁ ଆଉ କୋଉଠି ଦେଖ। ମିଠୁ ଅଙ୍କଲ, ମିଠୁ ଅଙ୍କଲ, ଆମକୁ ଟିକେ ରହିବାକୁ ଦିଅନ୍ତୁ। ବର୍ଷା ଛାଡ଼ିଲେ ଆମେ ଚାଲିଯିବୁ। ଛୋଟ ପିଲାଙ୍କଠୁ ଅଙ୍କଲ ଡାକ ଶୁଣି ମିଠୁ ବହୁତ ଖୁସି ହୋଇଗଲା। ଠିକ୍ ଅଛି ଟିକି, ତୋ ପିଲାମାନେ ବହୁତ ସୁନ୍ଦର ହୋଇଛନ୍ତି। ସେମାନଙ୍କୁ ଭିତରକୁ ନେଇ ଆସ। ଟିକି ପିଲାମାନଙ୍କୁ ନେଇ ଘର ଭିତରକୁ ଗଲା। ଟିକି, ଏଟା ମୋ ଘର, ଧର୍ମଶାଳା ନୁହେଁ। ଯିଏ ଆସିବ ରହିବ। ମୋ ଘରୁ ତୁ ବାହାରି ଯା। ମିଠୁ ସ୍ତ୍ରୀଠୁ ଏମିତି ଶୁଣିବା ପରେ ଟିକି ଚଢ଼େଇ ମନ ଦୁଃଖରେ ତା ପିଲାମାନଙ୍କୁ ନେଇ ଏକ ଗଛ ତଳକୁ ଚାଲିଗଲା। ମା, ଆମକୁ ଭୋକ ଲାଗିଲାଣି, ଆମେ କ'ଣ ଖାଇବୁ? ଏତେ ବର୍ଷାରେ କୋଉଠି କ'ଣ ମିଳିବ? ହଉ, ମୁଁ ଯାଇକି ଦେଖୁଛି। ତମେ ଦୁଇ ଜଣ ଏଇଠି ଥିବ, କୁଆଡ଼େ ଯିବନି। ଟିକି ବର୍ଷାକୁ ଖାତିର ନ କରି ବାହାରିଗଲା ନଦୀ ପାଖେ ଥିବା ଜାମୁକୋଳି ଗଛ ପାଖକୁ। ସେଠାରେ ଯାଇ ଦେଖେ ତ ଗୋଟେ ଚଢ଼େଇ ପାଣି ବୁଡ଼ି ଭାସି ଭାସି ଯାଉଛି। ଟିକି ଯାଇ ସେ ଚଢ଼େଇକୁ ପାଣିରେ ବାହାର କରିବାକୁ ଚେଷ୍ଟା କଲା। ଝିଅ, ତତେ ବହୁତ ଧନ୍ୟବାଦ ମୋ ଜୀବନ ବଞ୍ଚେଇଥିବାରୁ। ଝିଅ, ମୋତେ ଟିକେ ତୋ ଘରକୁ ନେଇ ଚାଲ। ମୁଁ ଟିକେ ବିଶ୍ରାମ ନେଇ ମୋ ଘରକୁ ଚାଲିଯିବି। ମୋ ଘର ବହୁତ ଦୂର। କ୍ଷମା କରନ୍ତୁ ଆଜ୍ଞା, ମୋ ପାଖରେ ଘରଟିଏ ବି ନାହିଁ। ଏଇ ବର୍ଷା ତୋଫାନରେ ମୋ ଘର ଭାଙ୍ଗି ଯାଇଛି। ମନ ଦୁଃଖ କରନି ଝିଅ, ଏଇ ନେ ଯାଦୁଇ ଅଣ୍ଡା। ଏହା ତତେ ଘର କରିବାରେ ସାହାଯ୍ୟ କରିବ। ଅଣ୍ଡାରେ ଘର? ଅଣ୍ଡାରେ କ'ଣ ଘର ତିଆରି କରିହବ? ବର୍ଷା ପବନରେ ତ ଭାଙ୍ଗିଯିବ। ନାଇଁ ଝିଅ, ଏଇଟା ସାଧାରଣ ଅଣ୍ଡା ନୁହେଁ, ଏଇଟା ଯାଦୁଇ ଅଣ୍ଡା। ଏହା ଲୁହଠାରୁ ବି ଶକ୍ତ, କେହି ଯାହାକୁ ଭାଙ୍ଗି ପାରିବେ ନାହିଁ। ତାପରେ ଟିକି ଅଣ୍ଡାଟିକୁ ନେଇ ଆସି ଅଣ୍ଡାର ଏକ ମଜବୁତ ଘର ତିଆରି କରିଦେଲା। ତାର ପିଲାମାନେ ଘର ତାର ପିଲାମାନେ ଅଣ୍ଡା ଘରେ ଆରାମରେ ରହିଲେ।